ତହସିଲଦାର ଜବତ କଲେ ଓଭରଲୋଡିଂ ବାଲିଗାଡ଼ି। ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବଜାର ନିକଟରେ ଆଜି ବାଲିଗାଡ଼ି ଯାଞ୍ଚ ଚାଲିଥିବା ବେଳେ ଏକାଧିକ ବାଲିଗାଡ଼ିରୁ ଜୋରିମାନା ଆଦାୟ ହୋଇଛି। ଏଥିସହିତ ଏକ ବାଲିଗାଡ଼ି OD 22 H 1355 ଟି ଯାଞ୍ଚ ବେଳେ ବାଲିର ରୟାଲ୍ଟି ନଥିବା ଯୋଗୁଁ ଗାଡ଼ିଟିକୁ ଘଟଣାସ୍ଥଳରେ ଡ୍ରାଇଭର ଛାଡ଼ି ଫେରାର ହୋଇଯାଇଛନ୍ତି। ତହସିଲଦାର ଅଙ୍କିତା ବାରିକ ଓ ଅତିରିକ୍ତ ତହସିଲଦାର ବନିତା ରାଣୀ କ୍ରିଷ୍ଣୁ କେନ୍ଦ୍ର ଫାଣ୍ଡିକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଓଭରଲୋଡ ପାଇଁ ଗାଡ଼ି ପାଇଁ ବନ୍ତ ବ୍ଲକ ବିଭିନ୍ନ ବଜାରରେ ଅନେକ ଜୀବନ ଯାଉଥିବା ବେଳେ ଏ ନେଇ କିଛି ଦିନ ପୂର୍ବରୁ ବନ୍ତ ବ୍ଲକର କିଛି ସମାଜସେବୀ ଓଭରଲୋଡ ପାଇଁ ଦିନ ବେଳରେ ଚଳାଚଳ ବନ୍ଦ ପାଇଁ ପ୍ରଶାସନ ନିକଟରେ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନାହିଁ। ଏହି ଓଭରଲୋଡ ବାଲିଗାଡ଼ି ପାଇଁ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଭିତରୁ ପ୍ରକାଶ। ବନ୍ତରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସ୍ମାଇଲ ଟିଭି ନ୍ୟୁଜ୍ ଲାଇଭ୍।